ଆମ ଓଡ଼ିଶାର ଅନେକ ପ୍ରାଚୀନ ଶୈବପୀଠ ମଧ୍ୟରୁ ଶ୍ରୀଲିଙ୍ଗରାଜ ମନ୍ଦିର ସର୍ବପୁରାତନ, ଯାହାଙ୍କ ବର୍ଣ୍ଣନା ସ୍କନ୍ଦ ପୁରାଣରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନଟି ଆସୁଥିବ ଯେ ଯଦି ଭଗବାନ ଶିବଙ୍କର ଅତି ପ୍ରିୟ ସ୍ଥାନ କାଶୀ, ତେବେ ଏକାମ୍ରର ଉତ୍ପତ୍ତି ହେଲା କେମିତି? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ପାଇଛୁ ଶିବପୁରାଣର କିଛି ଅଂଶ, ଯେଉଁଥିରେ ଏ କ୍ଷେତ୍ରର ପ୍ରାଚୀନତା ଓ କ୍ଷେତ୍ରାଧିପତି ଶ୍ରୀଲିଙ୍ଗରାଜ ତ୍ରିଭୁବନେଶ୍ୱର ଓ ମାତା ଗୋପାଳୁଣୀଙ୍କ ପ୍ରସଙ୍ଗ ବର୍ଣ୍ଣିତ ରହିଛି। କାଶୀ କ୍ଷେତ୍ରରେ ମା ପାର୍ବତୀ ଦିନେ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କରନ୍ତି, କାଶୀ ବ୍ୟତୀତ ଏମିତି କେଉଁ କ୍ଷେତ୍ର ଅଛି ଯାହା ଆପଣଙ୍କୁ ଭଲ ଲାଗେ, ଥରେ କୁହନ୍ତୁ ତ। ମାଙ୍କ ପ୍ରଶ୍ନ ଶୁଣି ପ୍ରଭୁ ଉତ୍ତର ଭାସିଲେ, ଦକ୍ଷିଣ ସମୁଦ୍ର ତଟରେ ଥିବା ସ୍ୱର୍ଣ୍ଣାଦ୍ରୀ ପର୍ବତ ଶିଖରରେ ଏକାମ୍ର ବୋଲି କ୍ଷେତ୍ରଟିଏ ଅଛି, ଯାହା ମୋର ଅନେକ ପୁରୀ ମଧ୍ୟରୁ ଅତୀବ ପ୍ରିୟ। ଗୋଟିଏ ଆମ୍ବ ଗଛ ମୂଳରେ ମୁଁ ସ୍ୱୟମ୍ଭୁ ଲିଙ୍ଗ ଭାବେ ରହିଅଛି, ଯାହା ମୋର ଅନ୍ୟତମ ପ୍ରିୟ ନିବାସ। ମା ଖୁସି ହେଲେ ଏବଂ ସେ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କଲେ। କାଳାନ୍ତରରେ ମା ଆସି ପହଞ୍ଚିଲେ ଏହି ପବିତ୍ର ଏକାମ୍ର କ୍ଷେତ୍ରରେ। ସ୍ୱର୍ଣ୍ଣାଦ୍ରୀ ପର୍ବତ ଉପରେ ଦିବ୍ୟ ଶିବଲିଙ୍ଗ ଦର୍ଶନରେ ଅଭିଭୂତ ହେଲେ ମା ପାର୍ବତୀ। ଗୋଟିଏ ଦୃଶ୍ୟ ତାଙ୍କୁ ଚମକାଇଦେଲା, କିଛି ଗାଈ ସେହି ଦିବ୍ୟ ସ୍ୱୟମ୍ଭୁ ଲିଙ୍ଗ ଉପରେ ପହ୍ନା ପ୍ରସାରି ଦୁଗ୍ଧ ଦେଉଛନ୍ତି, ବୋଲ ନ ମାନି ହୁରୁଡ଼ି ଯାଉଛନ୍ତି, ଆଉ ସେହି ଗନ୍ଧବତୀ ନଦୀ ସଂଲଗ୍ନ ଗୋସାଗରେଶ୍ୱର ଘାଟରେ ବିଲୀନ ହେଉଛନ୍ତି। ଏ କ୍ରମ ପ୍ରତ୍ୟହ ଦେଖିବା ପରେ ମା ଗାଈମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି, ନିଜର ଦିବ୍ୟ ସ୍ୱରୂପକୁ ଗୋଟିଏ ସାଧାରଣ ଗୌଡ଼ୁଣୀ ବା ଗୋପାଳୁଣୀର ରୂପ ଦିଅନ୍ତି। ଗାଈମାନେ ଏଥର ମାଙ୍କ ପୋଲ ମାନନ୍ତି, ମାଙ୍କୁ ଏ କ୍ଷେତ୍ରଟି ଭଲ ଲାଗେ, ସେ ଏଇଠି ନିବାସ କରନ୍ତି ଗୋପାଳୁଣୀ ଭାବରେ। ଏହି ସମୟରେ ଯୋଡ଼ିଏ ଅସୁରଙ୍କ ଦୃଷ୍ଟି ପଡ଼େ ମାଙ୍କ ଉପରେ, ନା କୀର୍ତ୍ତି ଆଉ ବାସ। ସେମାନେ ମାଙ୍କୁ ବିବାହ କରିବାକୁ ଆଗ୍ରହ କରନ୍ତି। ଅସୁରଙ୍କ ମାୟା ବିଲୋପନ ପାଇଁ ମା ଉପାୟଟିଏ ଚିନ୍ତା କରନ୍ତି, କୁହନ୍ତି ତୁମେ ଦୁହେଁ କାନ୍ଧରେ ବସାଇ ମୋତେ କ୍ଷେତ୍ର ବୁଲାଇ ଆଣ। ମା ଅସୁରଙ୍କ ସ୍କନ୍ଧରେ ବିଜେ କରନ୍ତି ଆଉ କ୍ଷେତ୍ର ବୁଲନ୍ତି, ହେଲେ ଗୋଟିଏ ସ୍ଥାନରେ ମାଙ୍କ ଅଙ୍ଗଭାର ସହି ନପାରି ଅସୁର ଦ୍ୱୟ ଚିତ୍କାର କରନ୍ତି। ଦେବୀଙ୍କ ବାସ୍ତବ ସ୍ୱରୂପ ବୁଝିଲା ବେଳକୁ ମା ଉଭୟଙ୍କୁ ବଧ କରିନିଅନ୍ତି। ଯେଉଁ ସ୍ଥାନରେ ଉକ୍ତ ଅସୁର ଦ୍ୱୟ ନିଧନ ହୁଅନ୍ତି, ତାହା ଦୁଇଟି ବିରାଟ ଗର୍ତ୍ତରେ ପରିବର୍ତ୍ତିତ ହୁଏ, ଲୋକମୁଖରେ ତାହା ଏବେ ଦେବୀ ପାଦହରା ପୁଷ୍କରିଣୀ। ଆଉ ଏହିଠାରେ ମହାପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କୁ ଗୋପାଳୁଣୀ ସ୍ୱରୂପରେ ନିବାସ କରିବାକୁ ନିବେଦନ କରନ୍ତି। ସେହିଦିନଠାରୁ ଆମ ଲିଙ୍ଗରାଜ ଠାକୁରେ ଏକାମ୍ରର ପୀଠାଧୀଶ୍ୱରୀ ମା ଗୋପାଳୁଣୀଙ୍କ ସହ ଏହିଠାରେ ପୂଜିତ ହେଉଛନ୍ତି। ଏବେ ମଧ୍ୟ ଆପଣ ଲିଙ୍ଗରାଜ ମନ୍ଦିରକୁ ଗଲେ ସମସ୍ତେ କହିବେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଗରୁ ଏ ପୀଠର ଅଧୀଶ୍ୱରୀ ଦେବୀ ମା ଗୋପାଳୁଣୀଙ୍କୁ ଥରେ ଦର୍ଶନ କରନ୍ତୁ। ବୁଝିଲେ ତ ଆମ ଲିଙ୍ଗରାଜ ମହାପ୍ରଭୁ କେତେ ପ୍ରାଚୀନ।